ରଥ ଦାଣ୍ଡରେ ପହଞ୍ଚିକି ଆମେ ଫେରି ଫେରୁ ତ ସନ୍ଧ୍ୟା ହେଇଯାଇଥିଲା। ତ ସନ୍ଧ୍ୟା ହେଲା ଭିତରେ ଆମେ ଏଇସବୁ ଦୋକାନ ବଜାର ଗୁଡ଼ା ବହୁତ ଗୁଡ଼ିଏ ପଡ଼ିଥିଲା, ସେଇ ସବୁ ଗୁଡ଼ା ଦେଖିକି ଆମେ ଆସୁଥିଲୁ, କ'ଣ କ'ଣ କିଣିବୁ, କ'ଣ କ'ଣ ନାହିଁ। ମୋ ଭାଇ ତ ମୁଁ ବୋଉଙ୍କ ପାଇଁ ଗୋଟେ ଝୁଣ୍ଟିଆ କି ଚୁଡ଼ି ଆଣିବି, ସିଏ ମୋତେ ପ୍ରତିଟି ଦୋକାନ ନେଇ ଦେଖାଉଥିଲା, ଆରେ ଦେଖ, ଏଇଟା ଅଛି, ସେଇଟା ଅଛି, ଏମିତି ଦେଖାଉଥିଲା। ବାକି ଆମେ ଦୁଇ ଜଣ ବହୁତ ଗୁଡ଼ିଏ ଦୋକାନ ଏମିତି ବୁଲିଲୁ। ଏଇଠି ସବୁ 20 ଟଙ୍କିଆ ଜିନିଷ ଗୁଡ଼ା, 10 ଟଙ୍କିଆ ଗୁଡ଼ା ମିଳୁଥିଲା। ମୋତେ ଏତେ ବେଶୀ କିଛି ଖାସ୍ ଲାଗିଲାନି, କାହିଁକି ନା ବହୁତ ଗୁଡ଼ିଏ ଜିନିଷ ଥିଲେ, ମୋତେ ଇଚ୍ଛା ହୁଏନି କିଛି ଆଣିବା ପାଇଁ। ଏଇଠି ଇଏ ଗୋଟେ ଚଷମା ଗୋଟେ ଦୋକାନ, ଫୋନ୍ ଗ୍ଲାସେସ୍ ବି ପଡ଼ୁଥିଲା, କଭର୍ ବି ପଡ଼ୁଥିଲା। ଇଏ ସବୁ ଚଷମା ଗୁଡ଼ା ଗୋଟେ ଗୋଟେ ଆଣିକି ଟ୍ରାଏ ମାରି ଦେଖୁଛି, ଭଲ ଦେଖାଯାଉଛି କି ନାହିଁ, କିନ୍ତୁ ନେବ କିଛି ବି ନାହିଁ। ତ ସନ୍ଧ୍ୟା ହଉ ବର୍ଷା ହେଇଯାଇଥିଲା, ଆରମ୍ଭ ହେଇଯାଇଥିଲା। ଦେଖୁନାହାନ୍ତି କେତେ ବର୍ଷା ହେଉଥିଲା, ଅଳ୍ପ ଅଳ୍ପ ପଡ଼ି ପଡ଼ୁଥିଲା, ଛୋଟ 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 ବୁନ୍ଦା ପଡ଼ୁଥିଲା, କିନ୍ତୁ it's okay. ତ ଆମେ ପୁଣି ଥରେ ଅଲଗା ଅଲଗା ଦୋକାନ ସବୁ ବୁଲିଲୁ, ବହୁତ ଗୁଡ଼ିଏ ଦୋକାନ ବୁଲିଲୁ। ସେଠାରେ ଝୁଣ୍ଟିଆ ହଳରେ ବି ମୁଁ କିଣିଲି, ବାକି ମୁଁ ସେଇଟା ଆପଣଙ୍କୁ ଦେଖେଇନି, ଆର ଭିଡ଼ିଓରେ ଦେଖେଇବି। ଏଇଠି ସେ ଛିଡ଼ା ହେଇ ଗୋଟେ କଡ଼ାଟେ ଗୋଟେ କିଣିଲା। କିଣିବ ବୋଲି କେତେ ସାରା କନଫ୍ୟୁଜନ୍ ତାର, ଏଇଟା ନେବି, ସେଇଟା ନେବି, ଏଇଟା ନେବି କି ନାହିଁ, ଏମିତି ହେଇ ହେଇ ବହୁତ ସମୟ ପଳେଇଗଲା। ସେ ମୋତେ ପଚାରୁଛି, ପଚାରୁଛି, ଆରେ ଏଇଟା ଭଲ ଲାଗୁଛି କି ନାହିଁ, ସେଇଟା ଭଲ। କେତେ ଥର ମୁଁ ତାକୁ କହିଲି କି ହଁ, ଏଇଟା ଭଲ, ସେଇଟା ଭଲ। ସେ ଯାହା ବି ହଉ, ସେ ଗୋଟେ ନେବ ବୋଲି ବହୁତ ସମୟ ଲଗେଇଦେଲା। ସେ ଯେଉଁ ଦୋକାନୀ ଥିଲେ, ସେ ତ କହୁଛନ୍ତି ସବୁ ଜିନିଷ ଗୁଡ଼ା, କହୁଛନ୍ତି ମୋଟା ହଉ, ପତଳା ହଉ, ସବୁ ଗୁଡ଼ା କହୁଛନ୍ତି, ଏଇଟା ଆପଣଙ୍କ ହାତକୁ ଭଲ ଲାଗିବ, ସେଇଟା ଆପଣଙ୍କ ହାତକୁ ଭଲ ଲାଗିବ। ଯାହା ହଉ, ଗୋଟେ ଚଏସ୍ କରି ସେଇଟାକୁ ପିନ୍ଧିକିନା ସେ ଆସିଲା। ଆସିଲା ପରେ ଏଇଠି ସେ ମୋତେ ଦେଲା ଖାଇବା ପାଇଁ। ଏଇଟାକୁ କ'ଣ କୁହନ୍ତି ମୁଁ ଜାଣିନି, ମୁଁ ତ କହେ ଛେନା। ତ ଆମେ ଦୁଇ ଜଣ ସେଇଟା ଗୋଟେ ଖାଇଲୁ। ଖାଇକି ଆମେ ଫେରି ଆସିଲୁ। ଫେରିଲା ବେଳକୁ ଦେଖନ୍ତୁ, ଏଇଠି ମନ୍ଦିର ତ ଆମର ଦେଖାଯାଉଛି। ସନ୍ଧ୍ୟା ରାତି ହେଇସାରିଥିଲା, 7ଟା ବାଜି ସାରିଥିଲା ସେତେବେଳକୁ।